Hey everyone, welcome and welcome back to my channel. ଆଜି ସମସ୍ତେ ପୁରା ରେଡ଼ି ହେଇଯାଇଛୁ, କାହିଁକିନା ଆଜି ମା ମଙ୍ଗଳାଙ୍କ ଦର୍ଶନ ପାଇଁ ଯିବୁ। ଆଉ ଏଇଟା ଥିଲା ମଣ୍ଡେର ବ୍ଲଗ୍। ଆଉ ମଣ୍ଡେ ଦିନ ସମସ୍ତେ ପୁରା ଗାଧୁଆ ପାଧୁଆ କରିକି ଆଉ ପିଠା ଟିକେ ଖାଇକି, ଯେହେତୁ ପୂର୍ବଦିନ ରବିବାର ଥିଲା, ଖୁଦୁରୁକୁଣୀରୁ ପିଠା ହେଇଥିଲା, ତ ପିଠା ଟିକେ ଖାଇକି ଚାଲିଲୁ ଆମେ ମାଆଙ୍କ ଦର୍ଶନ ପାଇଁ। ଆଉ ସେଇଠି ଆମର ଯଚା ହେଇଥିଲା ତ ବୋଉ ପାଇଁ, କାହିଁକିନା ଯେତେବେଳେ ଜେଜେ ଜେଜେମା ଥିଲେ ସେମାନେ ଯାଚିକି ଯାଇଥିଲେ। ବୋଉର ଦେହ ଖରାପ ଥିଲା, ତ ସେଇ ଟାଇମ୍ରୁ ଭୋଗ ହେଇପାରିନଥିଲା। ତ ଆଜି ଫାଇନାଲି ସମସ୍ତେ ରେଡ଼ି ହେଇକି ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଆଉ ସେଠି ବି ରୋଷେଇ କରିକି ଖାଇବା ପିଇବା ସବୁ କରିକି ହିଁ ଆସିବୁ। ଆଉ ଝିପଝିପ୍ ବର୍ଷା ବି ହେଉଥିଲା ସେଦିନ, ପାଗଟା ହିଁ ଏମିତି ଥିଲା। ଯେହେତୁ ବର୍ଷା ଦିନ, ବର୍ଷା ତ ସବୁବେଳେ ଲାଗିକି ରହୁଛି। ଏଇଠି ମାଆଙ୍କ ପାଖରେ ଆମେ ଫାଷ୍ଟ ପହଞ୍ଚିଗଲୁ। ତାପରେ ଆମର ଯିଏ ନନା ବା ଆମର ପୁରୋହିତ, ତାଙ୍କ ଘରକୁ ଯାଇକି ବସିଥିଲୁ। ସେଇଠି ସବୁ ବୁଝାବୁଝି କରିଥିଲୁ କେମିତି କ'ଣ ପୂଜା ହେବ, କେମିତି ସେ ସବୁ ବୁଝାବୁଝି କରିକି ସେଠି ଭୋଗ ସବୁ ପାଇକି ତାପରେ ପୁଣି ଆମେ ମନ୍ଦିରକୁ ଆସିଥିଲୁ। ଆଉ ଏଇଠି ବସିକି ସବୁ କଥା ହେଉଛୁ। ଇଏ ଆମ ପୁରୋହିତ ମାନେ ନନାଙ୍କ ସ୍ତ୍ରୀ, ଆଉ ସେ ଏଠି ବସିଛନ୍ତି ମା। ସବୁ କାମ ସରିଲା ପରେ ଦର୍ଶନ ସରିଲା ପରେ ଭାତ, ଡାଲମା, କ୍ଷୀରି, ଖଟା, ଚଣା ମସଲା ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା। ତାପରେ ଘରକୁ ବି ଆଣିକି ଆସିଥିଲୁ, କାହିଁକିନା ଯେହେତୁ ଆମେ 5 ଜଣ ଥିଲୁ ତ ବହୁତ ସାରା ରୋଷେଇ ହେଇଥିଲା, ତ ସେଥିପାଇଁ ଘରକୁ ବି ଆଣିକି ଆସିଥିଲୁ ପ୍ରସାଦ। ଆଉ ଏଇଠି ଦେଖନ୍ତୁ, ଆସିଲା ପରେ ଏଇଠି ସବୁ ମୁଁ ରଖାରଖି କରିଦେଲି। ତାପରେ ମାଆଙ୍କର ଯାହା ବି ଥିଲା ଦିଦି, ବୋଉ ସେମାନେ ସବୁ ଦେଇକି ଆସିଲେ ପଛପଟେ, ଆମେ ଟିକେ ଆଗରେ ପଳେଇ ଆସିଲୁ। ଆଉ କଟା ସବୁ ଏମିତି ସବୁ ନେଇକି ପଳେଇ ଆସିଲୁ। ରାତିରେ ବି ଏଇଗୁଡ଼ା ସବୁ ପ୍ରସାଦ ଖାଇଲୁ। ରାଜାର ଫରମାଇଶରେ ଏଇଟା ଦିଦି କରୁଛି ପୁରୀ। ଏଇଟା ହେଉଛି ମଙ୍ଗଳବାର ଦିନର ସକାଳର ଭିଡ଼ିଓ। ଦେଖ, ପୁରୀ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଭାବରେ ଫୁଲୁଛି ଆଉ ଟେଷ୍ଟ ମଧ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ। ଯିଏ ପୁରୀ ଶିଖିବ ମୋତେ କଣ୍ଟାକ୍ଟ କରିବ। ହଁ। ଆଉ ଏଇଠି ଆମର ପୁରା ଦେଶୀ ଡାଲି, ଯେଉଁଟା କୁହନ୍ତି କୋଳଥ ଡାଲି। ଆଜି ସବୁ ଦେଶୀ ଖାଇବା ହେଇଛି। ଆଉ ଏଇଟା କଲରା ଭଜା ଆଉ ଚୁନା ପକା ଶାଗଟା, ଯେଉଁଟା ସବୁ ପ୍ରକାର ଶାଗ ମିଶିକି ହେଇଥାଏ, ତ ସେଇଟା ହିଁ ବହୁତ ଦିନ ପରେ ହେଲା। ଆଉ ଏଠି ଭଜା ସବୁ ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, ଏମିତି ସବୁ ଭଜାଟା ହିଁ ହେଇଥିଲା ତ ଦିନରେ ଖାଇବା ପାଇଁ। ଆଉ ରାତିରେ ଦିଦି ଯେହେତୁ ତା'ର ନନଭେଜ୍ ଖାଇବନି, ଆମେ ଭାଇ ଭଉଣୀ 3 ଜଣ, ତ ଏଠି ମୋର ଅଣ୍ଡା ସିଝା ଆସିଥିଲା। ଆଉ ଏଠି ଚିକେନ୍ ପୁରା ଫଟାଫଟ ବନେଇକି ଖାଇଥିଲୁ, କାହିଁକିନା ଏ ମାସ ସାରା ତ ଜାଣିଦେବେ ଖାଲି ବାର ବାର ପଡ଼ୁଛି। ତ ମୁଁ ମୋର ଶନିବାର ମଙ୍ଗଳବାର ବି ନନଭେଜ୍ ଖାଏ, ସୋମବାର ଗୁରୁବାରକୁ ଛାଡ଼ିଦେଲେ। ତ ଏଇଟା ହେଉଛି ବୋଉ ପିଠା କରୁଛି, ମାନେ ଗୋଟେ ଖୁଦୁରୁକୁଣୀରେ କରିଥିଲା ତ ଥାର୍ଡ଼ ପାଳିରେ। ଆଉ ଏଇଟା ହେଉଛି ଗଣେଶ ପୂଜା ଦିନ। ଯେହେତୁ ଆଜି ଆମେ ଦୁଇ ଭଉଣୀ ଘରୁ ମାନେ ଶାଶୁ ଘରକୁ ଯାଉଛୁ, ତ ସେ ପିଠା ପିଠା ସବୁ ତାର ଘିଅ ବଡ଼ି ସବୁ ଯାହା ନେବା କଥା ସବୁ ପୁରା ଏଇଠି ରେଡ଼ି ହେଇଛି। ଆହୁରି ବହୁତ ସାରା ଜିନିଷ ବାଟରୁ ବି କିଣା ହେବ। ତ ଆଜି 2 ଜଣ ଘରୁ ଯାଉଛୁ, ବହୁତ ମନ ଦୁଃଖ। ଛାଡ଼, ଆଉ କ'ଣ କରିବା, ଶାଶୁଘରକୁ ତ ଯିବାକୁ ପଡ଼ିବ ଏମିତି ସେ କିଛି ଦିନ ରହିକି ପୁଣି। ଆଉ ଏଇଠି ଲଞ୍ଚରେ ସବୁ ଭାତ, ଡାଲମା, ଖଟା ଥିଲା। ଆଉ ଖଟା ସେଦିନର ଫ୍ରିଜରେ ଥିଲା। ତାପରେ ତାକୁ ଆଉ କୋବି, ଆଉ ବାପା ଆଣିଥିଲେ ଦେଶୀ କାଙ୍କଣ, ସେ ସବୁ ଭଜା ହେଇଥିଲା, ପିଠା ବି ହେଇଥିଲା। ତ ସମସ୍ତେ ମିଶିକି ଖାଇଥିଲୁ। ମୋର ତ ଜମା ଖାଇବା ପାଇଁ ଇଚ୍ଛା ନଥିଲା। ସମସ୍ତେ ଯାଇଥାଇ ଟିକେ ଖାଇଲୁ। ବହୁତ ପୁରା କାନ୍ଦୁଥିଲା, କାହିଁକିନା ଏତେ ଦିନ ରହିଯାଇଥିଲୁ, ପୁଣି ସେ ଏକୁଟିଆ ହେଇଯିବ। ସବୁ ଖାଇବା ପିଇବା ସରିବା ପରେ ଟିକେ ରେଷ୍ଟ ନେଇକି ପୁଣି ଆମେ 4ଟା ବେଳେ ରେଡ଼ି ହେଇଯାଇଥିଲୁ। ଏଇଠି ସବୁ ଜିନିଷ ସବୁ ପ୍ୟାକିଂ ହେଉଛି, ଦିଦି ପାଇଁ, ମୋ ପାଇଁ, ଆଉ ଏମିତି ସବୁ ବାପା ବୋଉ 2 ଜଣ ମିଶିକି ଏଠି ପ୍ୟାକିଂ କରୁଛନ୍ତି। ଆହୁରି ବାଟରୁ ବହୁତ ସାରା ଜିନିଷ ଆସିବ। ଆଉ ଏଠି ମୁଁ ରେଡ଼ି ହେଇଯାଇଛି। ଦିଦି ମୋତେ ଶାଢ଼ୀ ପିନ୍ଧେଇ ଦେଇଛି, କାହିଁକିନା ମୋତେ ବି ପିନ୍ଧି ଆସିନି। ଆଉ ବୋଉକୁ ଦେଖନ୍ତୁ, ଏଠି ତାର କାନ୍ଦୁଛି। ମୋତେ ବି ଜମା ଭଲ ଲାଗିଲାନି। ଆଉ ଏଇଠି ଦିଦି ମୁଁ ମନ ଦୁଃଖରେ ବସିଥିଲୁ, ତ ମୁଁ ମୋତେ ଟିକେ ହସେଇ ଦେଲି ମାନେ ଏମିତି। ଆଉ ତ ଏମିତି ଦୁଇ ଭଉଣୀଙ୍କୁ ବାପା ଛୋଟବେଳେ ହଷ୍ଟେଲ ନେଇକି ଯାଉଥିଲେ, କିନ୍ତୁ ଆଜି ପୁଣି ସେଇ ଟାଇମ୍ ଆସିଯାଇଛି। ଆଉ କିନ୍ତୁ ହଷ୍ଟେଲ ବଦଳରେ ଶାଶୁଘରକୁ ଦୁଇ ଭଉଣୀ ଯାଉଛୁ। ଆଉ ଏଠି ସବୁ ଆସିକି ମୁଁ ପହଞ୍ଚିଗଲି ଏବେ ଆମ ଘରେ। ବାପାଙ୍କୁ ସବୁ ଏସବୁ ସବୁ ସ୍ନାକ୍ସ କିଛି ଆଣିଥିଲେ, ସବୁ ଜୁସ୍ ଫୁସ୍ ସବୁ ଦେଇକି ସେପଟେ ଦିଦିଙ୍କୁ ଖୋର୍ଦ୍ଧାରେ ଛାଡ଼ିଲେ। ତାପରେ ଆମେ ଏପଟେ ସବୁ ଜିନିଷପତ୍ର ଶାଶୁ ମା ସବୁ ଥୁଆଥୁଇ କରିଦେଲେ। ମୁଁ ସେ ଭିଡ଼ିଓ କରିନି। ଘରେ ସବୁ କ'ଣ କ'ଣ ଆସିଲା, ବହୁତ ସାରା ପନିପରିବା, ଫଳ, ସ୍ନାକ୍ସ ଜିନିଷ, ମିଠା, ଏମିତି ସବୁ ପିଠା, ଘିଅ, ବଡ଼ି, ଏଇଗୁଡ଼ା ହିଁ ସବୁ ଆସିଥିଲା। ଆଉ ଏଠି ଦେଖନ୍ତୁ, ଯେହେତୁ ଗଣେଶ ପୂଜା ଥିଲା, ମା ଆମର ବାପା ବି ବହୁତ ବଢ଼ିଆ ସେ ଗଣେଶଙ୍କୁ ସଜେଇକି ପୂଜା କରିଛନ୍ତି। ତାପରେ ଇଏ ତ ଗଲା ବୁଧବାର ଦିନର। ଆଉ ଏଇଟା ହେଉଛି ଗୁରୁବାର ଦିନ ମର୍ଣ୍ଣିଂରେ ମୁଁ ଟିକେ ବାଲକୋନିରେ ବୁଲିକି ସବୁ ଗଛ ଗୁଡ଼ା ଦେଖୁଥିଲି। ଆଉ ଗଛ ଗୁଡ଼ା ସବୁ ପୁରା ଫୁଲ ଫୁଟିଥିଲା ଏଇଠି, ଆଉ ଭଲ ଲାଗୁଥିଲା ବି। ଆଉ ବର୍ଷା ତ ହେଉଛି। ତ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିବି। ତ ରହୁଛି, ଜୟ ଜଗନ୍ନାଥ।